ବାଲୁଙ୍ଗା ଯେଉଁ ଛୋଟ ଗାଁ ଭଳିଆ ଅଛି ଏଠୁ ରୋଗୀ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ପହଞ୍ଚି ପାରିବେନି ତାଙ୍କ ପାଇଁ ଆମେ ଆସିକି ଏଠୁ ତାକୁ ସେବା କରୁଛୁ ଭଲ ଲାଗୁଛି ବୟସ୍କ ଲୋକମାନଙ୍କ ପାଖରେ ଆସି ସ୍ୱାସ୍ଥ୍ୟ ସେବା ପହଞ୍ଚୁ ଲୋକ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି କୌଣସି କାରଣବଶତଃ ତାଙ୍କ ନିକଟତର ହେଲା ଡକ୍ଟର ଏ ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି ଏମାନଙ୍କ ସାହାଯ୍ୟରେ ଆମେ ବୟସ୍କ ଲୋକମାନଙ୍କର ହେଲ୍ଥ ଚେକଅପ୍ କରାଉଛୁ ଭଲ ରେସ୍ପନ୍ସ ବି ମିଳୁଛି।